ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ବର୍ତ୍ତମାନ ତ ମେଟ୍ରିକ ପରୀକ୍ଷା ଚାଲିଛି। ଆମ ସମୟର କଥା କହୁଛି, 92 93 ମସିହା କଥା କହୁଛି। ସେତେବେଳେ ଦଶମ ପରୀକ୍ଷା କଥା ଶୁଣିଲେ ଡର ଲାଗୁଥିଲା। ବର୍ତ୍ତମାନ ତ ସମସ୍ତେ ଲାଇଟଲି ନେଉଛନ୍ତି। ସେତେବେଳେ ଦଶମ ପରୀକ୍ଷା ବେଳକୁ ବହୁତ ଡର ଥିଲା। ଆଉ ଟେଷ୍ଟ ପରୀକ୍ଷା ପରେ ପରେ ଦି ଦିଟା ଟ୍ୟୁସନ୍ ଦେଉଥିଲେ ଘରେ। MBD, test paper, TBW ତିନିଟା ଯାକ ପିଲା ମୁଖସ୍ଥ କରୁଥିଲେ। ଆଉ ଆମର ତ ଆର୍ଥିକ ଅବସ୍ଥା ଭଲ ନଥିଲା। ଟ୍ୟୁସନ୍ ତ ଦୂର କଥା, MBD ବି ପାଉନଥିଲୁ। ମୋର ଗୋଟେ ସିନିୟର ଭାଇ ଥିଲେ, ସେ ମୋତେ 3 ବର୍ଷ ତଳର ଟେଷ୍ଟ ପେପର ଗୋଟେ ଆଣିକି ଦେଇଥିଲେ। ମୁଁ କିନ୍ତୁ ସେଥିରେ ଭାରି ଖୁସି ଆଉ ସେଇଥିରେ ମୁଁ ପ୍ରିପେୟାର ହେଇଥିଲି। ଦଶମ ପରୀକ୍ଷା ଘରୁ ବାହାରିଲା ବେଳେ ମା ପୂର୍ଣ୍ଣ କଳସ ବସଉଥିଲେ। ସେତିକି ଦିନ ଘରେ ପୋଡ଼ାପୋଡ଼ି ନଥିଲା, ବହୁତ ବାରଣ ଥିଲା। ଆଉ ଗଲାବେଳେ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିକି ଯାଉଥିଲେ। ସ୍କୁଲର ବହୁତ ଡରୁଥିଲେ। ଆଉ ଯଦି ବି କିଏ କପି ନେଇକି ଯାଉଥିଲା, ସ୍କୁଆଡ଼ ଆସିଲା ମାନେ ତରତରରେ ଏଣୁ ତେଣୁ ଫୋପାଡ଼ି ଦେଉଥିଲେ, ନାଇଁ ଯଦି ଗିଳି ଦେଉଥିଲେ। ତ ଏବେ ଆଉ ଏବେ ବି ସ୍କୁଆଡ଼ ଅଛନ୍ତି, ବୁଲୁଛନ୍ତି। ତ ପରୀକ୍ଷା ସରିଲା ପରେ ପିଲାମାନେ କିଏ ମାମୁଁ ଘରକୁ ଯାଉଥିଲେ, କିଏ କୁଆଡ଼େ। ପରୀକ୍ଷା ପରେ ପୁରା ଖୁସିରେ, ସତ କି ସବୁ ପରୀକ୍ଷା ସରିଗଲା ଲାଇଫର, ଖୁସିରେ ବୁଲିବାକୁ ଯାଉଥିଲେ। ଯେମିତି ପରୀକ୍ଷା ଫଳ ବାହାରିବ, ତା ପୂର୍ବ ଦିନ ରାତିରେ ଆଉ ଶୋଇପାରୁନଥିଲୁ। ପରୀକ୍ଷା ଫଳ ବାହାରିଲା ପରେ ଯଦି ପୁଅ ହଉ କିମ୍ବା ଝିଅ ହଉ ଦଶମ ପାସ୍ ହେଇଯାଇଛି, ପିଲାମାନେ ଯେତିକି ଖୁସି ହେଉନଥିଲେ, ତାର ତିନି ଗୁଣ ଖୁସି ହେଉଥିଲେ ବାପା ମା ମାନେ। ଆଉ ବର୍ତ୍ତମାନର ବାପା ମା ମାନେ ସେତିକି ଖୁସି ହେଇପାରୁନାହାନ୍ତି ପିଲାଟେ ମେଟ୍ରିକ ପାସ୍ ହେଲେ, କାହିଁକି ନା ତାଠାରୁ ଅଧିକାରୁ ଅଧିକା ଆଶା ରଖୁଥିଲେ ସେତେବେଳେ। କିନ୍ତୁ ବାପା ମା ମାନେ ଭାବୁଥିଲେ ମେଟ୍ରିକଟା ପାସ୍ ହେଇଯାଉ। ପରୀକ୍ଷା ଫଳ ଜାଣିବା ପାଇଁ ସ୍କୁଲକୁ ଗୋଟେ ବହି ଆସୁଥିଲା, ସବୁ ପିଲା ଯାଉଥିଲେ ସ୍କୁଲକୁ ଜାଣିବା ପାଇଁ। ନାଇଁ, ବହି ଦୋକାନୀ ବି ମଗଉଥିଲେ, ସେମାନେ ପଇସା ନେଇକି ରେଜଲ୍ଟ କହୁଥିଲେ। ବର୍ତ୍ତମାନ ତ ଡିଜିଟାଲ ସମୟର ଯୁଗ, ଘରେ ବସି ପିଲାମାନେ ରେଜଲ୍ଟ ଜାଣିପାରୁଛନ୍ତି। ତ ସହଜ ହେଇଗଲାଣି ସବୁ ଜିନିଷ। ତେଣୁକରି ମୁଁ ଆଶା କରୁଛି ଏ ବର୍ଷର ମେଟ୍ରିକ ପରୀକ୍ଷା ପିଲାମାନେ ଭଲ ହଉ ତାଙ୍କ ପରୀକ୍ଷା ଆଉ ରେଜଲ୍ଟ ବି ଭଲ ବାହାରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।